Hello everyone, କେମିତି ଅଛନ୍ତି ସମସ୍ତେ? So welcome କରୁଛି the daily market update of Growwealth Odia 2 ଏପ୍ରିଲର। So ଆଜି 2 ଏପ୍ରିଲରେ ମାର୍କେଟରେ କଣ ହେଇଛି ସେ ବିଷୟରେ ଆମେ ଗୋଟେ ଡେଲି ମାର୍କେଟ ଅପଡେଟ ଆଜି ଦବା। So ଏମିତି ଆମେ ଡେଲି ଯୋଉଦିନ ବି ଷ୍ଟକ୍ ମାର୍କେଟ ଓପନ ଅଛି ତାର ଆମେ ଗୋଟେ ଡେଲି ମାର୍କେଟ ନେଇକି ଆସିବୁ ଯୋଉଥିରେ କି ଆମେ ଡିସ୍କସ କରିବୁ ଯେ ଆଜି ନିଫ୍ଟି କେତେ ପଏଣ୍ଟ ବଢିଲା କେତେ ପଏଣ୍ଟ ଖସିଲା ପ୍ଲସ୍ ବ୍ୟାଙ୍କ ନିଫ୍ଟି ଯେହେତୁ ବହୁତ ସାରା ଲୋକ ବ୍ୟାଙ୍କ ନିଫ୍ଟି ଆଉ ନିଫ୍ଟିରେ ଅପସନରେ ଟ୍ରେଡିଂ କରନ୍ତି ତେଣୁ ବ୍ୟାଙ୍କ ନିଫ୍ଟି ଆଉ ନିଫ୍ଟିର ଗୋଟେ ଅପଡେଟ ଦବୁ। ତାକୁ ଛାଡିକି ଯୋଉମାନେ ଟପ୍ ନିଫ୍ଟି 50ର ଷ୍ଟକ୍ ଅଛନ୍ତି ଟପ୍ 10 ଷ୍ଟକ୍ ଯୋଉମାନେ କି ଆଜି ଗେନର୍ସ ମାନେ ଆଜି ଯୋଉମାନଙ୍କର ଆଜି ପ୍ରାଇସ୍ ବଢିଛି ସେମାନଙ୍କ ବିଷୟରେ ଗୋଟେ ଅପଡେଟ ଦବୁ ପ୍ଲସ୍ ଲୁଜର୍ସ ଟପ୍ 10 ଲୁଜର୍ସଙ୍କ ବିଷୟରେ ବି ଆଜି ଆମେ ଗୋଟେ ଅପଡେଟ ଦବୁ। ତେଣୁ ଡେଲିର ଡିଏମ୍ୟୁ ଡେଲି ମାର୍କେଟ ଅପଡେଟ ଆପଣ ପାଇଯିବେ ଷ୍ଟକ୍ ମାର୍କେଟ କ୍ଲୋଜ ହେଲା ପରେ। ତେଣୁ ଆଜିର ଅପଡେଟକୁ ଚାଲନ୍ତୁ ଆସିବା। ଆଜି ମାର୍କେଟ ଷ୍ଟାର୍ଟ ହେଲା ନିଫ୍ଟି ନିଫ୍ଟି ଓପନ ହେଲା 22,458 ପଏଣ୍ଟରେ 22,458 and ବ୍ୟାଙ୍କ ନିଫ୍ଟି ଓପନ ହେଇଥିଲା 47,490। ସୋ କ୍ଲୋଜ ହେଲା ନିଫ୍ଟି ଆଜି ନିଫ୍ଟି ନେଗେଟିଭରେ କ୍ଲୋଜ ହେଇଛି 0.04 ମାଇନସ୍ and bank nifty भी 0.07 minus percentage. So these are percentage terms. निफ्टी ର କ୍ଲୋଜିଂ ଭ୍ୟାଲୁ ହଉଛି 22,453 ସେମିତି ବ୍ୟାଙ୍କ ନିଫ୍ଟି ବି 47,545 ରେ କ୍ଲୋଜ ହେଇଛି। ଏତିକିରେ ମାର୍କେଟ ଯେତେବେଳେ ବନ୍ଦ ହେଲା ନିଫ୍ଟି କ୍ଲୋଜ ହେଲା କିନ୍ତୁ ଆଜି ହାଇ ଟଚ୍ କରିଛି ନିଫ୍ଟି 22,497 ଆଉ ସେମିତି ଲୋ ଟଚ୍ କରି 22,388। ତେଣୁ 458 ରେ ଖୋଲା ହେଇଛି ଆଉ 497 ହିଁ ହାଇ ଟଚ୍ କରିଛି। ତେଣୁ ଭାବି ନିଅନ୍ତୁ ଯୋଉମାନେ କି ଆଜି ନିଫ୍ଟିର କଲ୍ ଅପସନ ନେଇଥିବେ ନିଫ୍ଟିର କଲ୍ ଯୋଉମାନେ ନେଇଥିବେ ମନେ କରନ୍ତୁ 22,600ର କିମ୍ବା 22,700ର କଲ୍ ଯୋଉମାନେ ନେଇଥିବେ ତେଣୁ ସେମାନଙ୍କର ଆଜି ପ୍ରିମିୟମ କିଛି ବି କାରଣ ମାର୍କେଟ ଏମିତି ହିଁ ମୁଭ୍ କରିଛି ସାଇଡ ୱେଜ ମୁଭମେଣ୍ଟ। ତେଣୁ ଅପସନରେ ଆପଣ ଯେତେବେଳେ ଅପସନ ବାୟ କରୁଛନ୍ତି ମନେ କରନ୍ତୁ ଆପଣ ଏଇ ଷ୍ଟ୍ରାଇକ୍ ପ୍ରାଇସ୍ ଅପସନ ବାୟ କଲେ ତେଣୁ ଆପଣଙ୍କର ପ୍ରିମିୟମ ଖାଲି ଡିକେ ହେଇ ଚାଲିବ ଆପଣ ଇନକମ୍ କରିପାରିବେନି ଯେବେ ଯଦି ଇଣ୍ଡେକ୍ସ ଗୋଟେ ବହୁତ ଉପରକୁ କିମ୍ବା ବହୁତ ତଳକୁ ନ ଅଛି। ତେଣୁ ଆଜି ବସ୍ ପ୍ରିମିୟମ ହିଁ ଡିକେ ହେଇଥିବ ଯୋଉମାନେ ଆଜି କଲ୍ ଅପସନ ନେଇଛନ୍ତି 22,600 କିମ୍ବା 22,700 ଲେଭେଲର। ସେମିତି ଆଜି ବହୁତ ତଳକୁ ବି ମାର୍କେଟ ଯାଇନି ତେଣୁ ପୁଟ୍ ଅପସନ ଯୋଉମାନେ ବି ନେଇଛନ୍ତି ତାଙ୍କର ବି ସିଚୁଏସନ ସେମ୍ ଥିବ। and previous close ଥିଲା 22,462 ରେ ମାର୍କେଟ କ୍ଲୋଜ ହେଇଥିଲା 22,458 ରେ ଓପନ ହେଲା ଅଲମୋଷ୍ଟ ସେମ୍ ଲେଭେଲରେ ଓପନ ହେଇଥିଲା। 52 ୱିକ୍ସର ହାଇ ଆଣ୍ଡ ଲୋ ଆପଣ ଦେଖିପାରିବେ ବୋଥ କେସେସରେ। ସେମିତି ବ୍ୟାଙ୍କ ନିଫ୍ଟି ବି ଆଜି ଲୋ ହେଇଛି 47,408 ଆଣ୍ଡ ହାଇ ହେଇଛି 47,707। ତ 300 ପଏଣ୍ଟ ଅଲମୋଷ୍ଟ 300 ପଏଣ୍ଟସର ବ୍ୟାଙ୍କ ନିଫ୍ଟିରେ ଅପ୍ ଆମେ ଦେଖିବାକୁ ପାଇଥିଲୁ କିନ୍ତୁ ନିଫ୍ଟିରେ ସେମିତି କୌଣସି ଅପ୍ ନାହିଁ। ବ୍ୟାଙ୍କ ନିଫ୍ଟିରେ ଯୋଉମାନେ 200 ପଏଣ୍ଟସର ଉପରର କଲ୍ ଅପସନ ନେଇଥିବେ ସେମାନେ ପ୍ରଫିଟରେ ଥିବେ। ଯଦି ଆମେ କହିବା ଆଜି କୋଉ ଷ୍ଟକ୍ ମାନେ ବେଶୀ ଗେନ୍ କରିଛନ୍ତି ଆଉ କୋଉମାନେ ବେଶୀ ଲୁଜ୍ କରିଛନ୍ତି। ଆଜି ଟାଟା କନଜ୍ୟୁମର ପ୍ରଡକ୍ଟସ ଆଜି 4% ଗେନ୍ କରିଛି। ଟାଟା କନଜ୍ୟୁମର ପ୍ରଡକ୍ଟସ ଆପଣ ଜାଣିଥିବେ ଟାଟା ଗ୍ରୁପର ଷ୍ଟକ୍ ମାନେ ହିଁ ବହୁତ ଭଲ ଷ୍ଟକ୍ କାରଣ ଟାଟା ଗ୍ରୁପର ବହୁତ ଯେକୌଣସି ଆପଣ ଷ୍ଟକ୍ ନିଅନ୍ତୁ ଯୋଉମାନେ ୟୁଜୁଆଲି ବହୁତ ଭଲ ହିଁ ପରଫର୍ମାନ୍ସ କରନ୍ତି। ଟାଟା ମୋଟର୍ସ ବି ବହୁତ ଭଲ ରିସେଣ୍ଟଲି ପରଫର୍ମାନ୍ସ କରିଛି। ଟାଟା ଇଏ ଓପନ ହେଇଥିଲା ଆଜି 1086ରେ ଆଣ୍ଡ ପ୍ରିଭିୟସ୍ କ୍ଲୋଜ 1086 ଓପନ ହେଲା 1091ରେ ହାଇ ହେଇଥିଲା 1133 ଆଣ୍ଡ 1130ରେ ଲାଷ୍ଟ ଟ୍ରେଡେଡ୍ ପ୍ରାଇସ୍ କ୍ଲୋଜ ହେଇଛି ଅଲମୋଷ୍ଟ ହାଇରେ ହିଁ ହାଇ ପାଖାପାଖି ହିଁ କ୍ଲୋଜ ହେଇଛି ତେଣୁ 4% ଗେନ୍ କରିଛି। ସେମିତି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ବି ବହୁତ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ମୋଟର ସୋ ଇଏ ବି ଭଲ ପରଫର୍ମାନ୍ସ ଦେଇଛି। ବିପିସିଏଲ ବି ଭଲ ପରଫର୍ମାନ୍ସ ଦେଇଛି। ବାଜାଜ ଅଟୋ ଆପଣ ଜାଣିଥିବେ ବାଜାଜ ଏବେ ସିଏନଜି ର ବାଇକ୍ ଆଣୁଛି ବାଜାଜ ଅଟୋ ସିଏନଜି ବାଇକ୍ ସେଥିପାଇଁ ବାଜାଜ ଅଟୋ ଏବେ ସବୁ ଫୋକସରେ ରହୁଛି। ବାଜାଜ ଅଟୋ ବି ଭଲ ପରଫର୍ମାନ୍ସ କରିଛି। ଆଦାନୀ ପୋର୍ଟ ରିସେଣ୍ଟଲି ଏବେ ଗୋପାଳପୁର ପୋର୍ଟ ବି ଆପଣ ଜାଣିଥିବେ ଗୋପାଳପୁର ଆମର ଯୋଉ ପୋର୍ଟଟା ଥିଲା ସେଇଟା ଆଦାନୀ ପୋର୍ଟ ଟେକ୍ ଓଭର କରିନେଲା। ଆଦାନୀ ପୋର୍ଟରେ ବି ଭଲ ଟାଇମ୍ ଚାଲିଛି। ତ ଟାଟା ମୋଟର୍ସ ତ ୟୁଜୁଆଲି ବହୁତ ଭଲ କରି ହିଁ ଚାଲିଛି କିନ୍ତୁ ଟାଟା ମୋଟର୍ସ ଅଲୱେଜ ଆଜି ବି ଭଲ 1,006 ଟଙ୍କା ପାଖାପାଖି କ୍ଲୋଜ ହେଇଛି। ନେସଲେ ତ ବହୁତ ବଡ଼ ବ୍ରାଣ୍ଡ ତେଣୁ ସବୁବେଳେ ଭଲ। ଶ୍ରୀରାମ ଫାଇନାନ୍ସ, ଦିବିଜ୍ ଲାଇଫ୍ ଆଣ୍ଡ ଇଣ୍ଡସ୍ଇଣ୍ଡ ବ୍ୟାଙ୍କ
ଏମାନେ ଆଜି ଟପ୍ 10 ଗେନର୍ସ ଭିତରେ ଆସିଛନ୍ତି। ଏମିତି ଟପ୍ 10 ଲୁଜର୍ସ ଭିତରେ ହିରୋ ମୋଟର ଗ୍ରୁପ୍, କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଏଚସିଏଲ ଟେକ୍ନୋଲୋଜି। ଆଇଟି ଇଣ୍ଡଷ୍ଟ୍ରି ପାଇଁ ଟିକେ ଡାଉନ୍ ଚାଲିଛି ଏବେ ଆଇଟି ଇଣ୍ଡଷ୍ଟ୍ରି, କିନ୍ତୁ आईटी इंडस्ट्री मेजर डिपेंड करे यूएस मार्केट ऊपर। इंडियन आईटी इंडस्ट्री डिपेंड करती यूएस रे भी इकोनॉमी सेते भल सिचुएशन नहीं, तो से आईटी इंडस्ट्री सब डाउन रे चलती। आप देखे एचसीएल टेक्नोलॉजी, विप्रो, टीसीएस, एलएनटी, सो इन्फोसिस, सो एमन सब डाउन रे चलती। प्लस एसबीआई लाइफ, आईसीआईसीआई बैंक एमन भी डाउन रे चलती। नो, ओवरऑल मार्केट सेम लेवल रे ही मूवमेंट करछि। बेसी किसी खास आपनको अप एंड डाउन मूवमेंट देखने को मिलिबनी। आज डेली मार्केट अपडेट एतिकी। बाकी यदि आपको वीडियो भल लगे लाइक करूँ, सब्सक्राइब करूँ, शेयर करूँ एंड कमेंट करूँ जे डेली मार्केट अपडेट आपको भल लगे कि नहीं। थैंक यू।